ସୁବର୍ଣ୍ଣପୁର ଟିଭିକୁ ଆପଣଙ୍କୁ ସ୍ୱାଗତ। ବିନିକା ଡାକ୍ତରଖାନାରେ ନାହିଁ ମହାପ୍ରୟାଣ ଗାଡ଼ି। ଅର୍ଥ ଅଭାବ ଯୋଗୁଁ ଗାଡ଼ି ଭଡ଼ା ନ କରିପାରି ବାଇକ୍ ନେଲେ ଶବ ପରିବାର ବର୍ଗ। ବିନିକା ସହରର ପାତିକପଡ଼ାରେ ବିଦ୍ୟାଧର ନାୟକ, ବୟସ 65। ଛାତି ଯନ୍ତ୍ରଣା ହେବାରୁ ତାଙ୍କୁ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ଡାକ୍ତର ତାଙ୍କୁ ଦେଖି ମୃତ୍ୟୁ ଘୋଷଣା କରିଥିଲେ। ଘରକୁ ଶବ ନେବା ପାଇଁ ଅର୍ଥ ଅଭାବ ଯୋଗୁଁ ବେସରକାରୀ ଗାଡ଼ି ଭଡ଼ା କରି ନ ପାରିଥିଲେ। ବିନିକା ଡାକ୍ତରଖାନାରେ ଦୀର୍ଘ ବର୍ଷ ହେବ ଦାବି ହେଉଛି, ମହାପ୍ରୟାଣ ଗାଡ଼ି ନଥିବାରୁ ବାଧ୍ୟ ହୋଇ ଶବକୁ ବାଇକରେ ବିନିକା ମେଡିକାଲରୁ ନିଜ ଘରକୁ ପାତିକିପଡ଼ା ପର୍ଯ୍ୟନ୍ତ ବୋହି ନେଇଥିଲେ। ଏହାକୁ ଦେଖି ଅଞ୍ଚଳର ଜନସାଧାରଣ ବିଭିନ୍ନ ଚର୍ଚ୍ଚା ହେଉଛି। ବିନିକା ଡାକ୍ତରଖାନାରେ ମହାପ୍ରୟାଣ ଗାଡ଼ି ନଥିବାରୁ ଅନେକ ଏପରି ସାଇକେଲ, ବାଇକ୍ କନ୍ଧରେ ବୋହି ନେଉଥିବା ନଜର ଆସିଛି। ସୂଚନାଯୋଗ୍ୟ, ସୋନପୁର ପୂର୍ବତନ ସିଡିଏମ୍ଓ ବିନିକା ଡାକ୍ତରଖାନାକୁ ମହାପ୍ରୟାଣ ଗାଡ଼ି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଛି। ଏଣୁ ପ୍ରଶାସନ ତୁରନ୍ତ ବିନିକାକୁ ମହାପ୍ରୟାଣ ଗାଡ଼ି ଯୋଗାଇ ଦେବାକୁ ଜନସାଧାରଣରେ ଦାବି ହୋଇଛି। ବିନିକାରୁ ପ୍ରତାପ କର୍ଣ୍ଣଙ୍କ ରିପୋର୍ଟ, ସୁବର୍ଣ୍ଣପୁର ଟିଭି।